ଆପଣ କିଛି ଆପଣ ଯାହା ବି କରିବେ ସେ ରେକର୍ଡ ହବ, ତାପରେ ମୁଁ ସବୁ ଶୁଣିବି। ମୁଁ କବି କୁଳମଣି ଜେନା। ମୋର ନିଜସ୍ୱ କବିତାକୁ ମୁଁ ନିଜ କଣ୍ଠରେ ଆବୃତ୍ତି କରୁଛି। ଆଶା ଆପଣମାନଙ୍କ ଦ୍ୱାରା ଏହା ଗ୍ରହଣୀୟ ହେବ। କବିତାର ଶୀର୍ଷକ ମଶାଣୀ। ଏହି କବିତାଟି ମୋର ଈଶ୍ୱର ହେବାକୁ ଚାହିଁ ପୁସ୍ତକରୁ ଗୃହୀତ। କବିତାର ଶୀର୍ଷକ ମଶାଣୀ। ଯେତେ ଶକ୍ତ ହେଲେ ବି ମଣିଷ, ଯେତେ ଶକ୍ତ ହେଲେ ବି ମଣିଷ, ମଶାଣୀ ସୂଚାଇ ଦିଏ ଜୀବନର ଅର୍ଥ। ଯେତେ ଶକ୍ତ ହେଲେ ବି ମଣିଷ, ମଶାଣୀ ସୂଚାଇ ଦିଏ ଜୀବନର ଅର୍ଥ। ସ୍ନେହ ପ୍ରେମ ଆବେଗର ମାନେ ଯେମିତି ସୂଚାଇ ଦିଏ ଜୀବନରେ ଅଭାବମୟତା। ସ୍ନେହ ପ୍ରେମ ଆବେଗର ମାନେ ଯେମିତି ସୂଚାଇ ଦିଏ ଜୀବନରେ ଅଭାବମୟତା, ସେମିତି ସୂଚାଇ ଦିଏ ମଶାଣୀର ଚିତା। ସ୍ନେହ ପ୍ରେମ ଆବେଗ ଓ ହତାଶାର ସୁଅ ସବୁକୁ କୋଳାଇ ନେବ ମଶାଣୀର ସାମୁଦ୍ରିକ ଦେହ। ମୁଁ କିନ୍ତୁ ମଶାଣୀକୁ ଭୟ କରେ ନାହିଁ। ମୁଁ କିନ୍ତୁ ମଶାଣୀକୁ ଭୟ କରେ ନାହିଁ। ଯେତେ ଶକ୍ତ ହେଲେ ମଧ୍ୟ ଯମଦଣ୍ଡ ଡୋରି ବେଢ଼ି ପାରିବନି ମୋର ବେକ ଆଉ ଗୋଡ଼। କାରଣ ମୋ ବିବେକର ଶକ୍ତ ଶକ୍ତ ହାଡ଼ ଭାଙ୍ଗି ଚୁରମାର କରିଦେବ ଯମର ଆଳୟ। ଯେତେ ସବୁ ଅହଙ୍କାର ମୃତ୍ୟୁ ଦେବତାର ଶେଷ ହେବ ଦିନେ। ଶେଷ ହେବ ଯେଣୁ ମୋ ଅମୂଲ୍ୟ ସାଧନାର ସଶକ୍ତ ହୃଦୟ। ଚୁମାଟିଏ ହୋଇ କୁଷ୍ଠରୋଗୀ ଘା ମଧ୍ୟ ଫୁଟି ଉଠିପାରେ। ଜୀବନକୁ ଭଲ ପାଏ ଯେଣୁ ହୃଦୟକୁ ଖୋଲା କରି ଦେଇଅଛି ଭାଇ। ପାପବୋଧ ନାହିଁ ମୋଠାରେ, ଏହା ହିଁ ତ ଜୀବନର ଶ୍ରେଷ୍ଠ ସଫଳତା। ଏଣୁ ମୁଁ ଡରେ ନା ଭାଇ ମଶାଣୀର ଚିତା। ଧନ୍ୟବାଦ। ଅନ୍ୟ ଏକ କବିତା, ଜୀବନ ସମ୍ପର୍କରେ କବିତା। କବିତାର ଶୀର୍ଷକ ଜୀବନ ସମ୍ପର୍କରେ ଏକ କବିତା। ଆକାଶର ଘନ ଘନ ବତାସର ସନ ସନ ଧ୍ୱନି ମୋ ଆଉଟି ଦିଏ ହୃଦୟର ଅଭିମାନ। ଜୀବନେ ଯେତେ ବା ଝଡ଼ ବହିଗଲା ସବୁ ଆଜି, ସଂଗ୍ରାମର ଅଗ୍ରଭାଗେ ଜୀବନର ଅନୁରାଗୀ ହୋଇ ସେ ପାଏନା କିନ୍ତୁ ଜୀବନର ପରିଚୟ। ଜୀବନ ଜାଣିବା କଷ୍ଟ, ଜୀବନ କି ଅଭିନୟ। ଶିଶିରର ଶିରି ଶିରି ପାତ ହୁଏ ଆକାଶରୁ, ଶିଶିରର ଶିରି ଶିରି ପାତ ହୁଏ ଆକାଶରୁ। ଜୀବନର ମଇଦାନେ ଜୀବନ ଯେ ଦିଶେ ଚାରୁ। ହଠାତ୍ ବାଦଲ ମିଳେ ଘୋଟିଯାଏ ଘନ ଛାୟା, ବୁଝି ହୁଏ ନାହିଁ କିଛି ଜୀବନ କି ସତେ ମାୟା। ଦିବସର ଅଗ୍ରଭାଗେ ଦର ଦର ପ୍ରତିଲିପି, ଦିବସର ଅଗ୍ରଭାଗେ ଦର ଦର ପ୍ରତିଲିପି। ଆଙ୍କି ଦେଲେ ଅଦ୍ଭୁତ ଜୀବନକୁ ଯାଏ ଦେଖି। ଯେଉଁଠି ଦେଖିବ ଖାଲି ଛଳନାର ଛୁରିଅନା, ହତାଶାର ଝାଉଁ ବଣେ ହୋଇଯାଏ ଆନମନା। ରିକ୍ତ ମୋ ମନ ଯେଣୁ, ରିକ୍ତ ମୋ ମନ ଯେଣୁ ପାରେନା ମୁଁ ପଥ ଚାଲି। ଭାବି ମୁଁ ପାରେନା କିଛି ଜୀବନ କି ମରୁବାଲି। ରିକ୍ତ ମୋ ମନ ଯେଣୁ ପାରେନା ମୁଁ ପଥ ଚାଲି। ଭାବି ମୁଁ ପାରେନା କିଛି ଜୀବନ କି ମରୁବାଲି। ମରୁଝର ସନ୍ଧାନେ ତଥାପି ମୋ ପଥ ଖୋଜା। ଶେଷ ହୁଏ ନାହିଁ ଯେଣୁ ପାଏନା ଜୀବନ ରଜା। ନ ପାଇଲା ଯାଏ ତାକୁ ବୁଲୁଥିବି ଖୋଜୁଥିବି, ନ ଧଇଲା ଯାଏ ତାକୁ ନାଚୁଥିବି କୁଦୁଥିବି। ଅପେକ୍ଷାର ଆଡ଼ୁଆଳେ ଜୀବନକୁ ଭଲ ପାଏ, ଅପେକ୍ଷାର ଆଡ଼ୁଆଳେ ଜୀବନର ଗୀତ ଗାଏ। ସଂଘର୍ଷ ଓ ସଂଗ୍ରାମର କ୍ଷତ ବହି ଅଗ୍ରଭାଗେ ଜୀବନ ଖୋଜୁଛି ମୁଇଁ ଜୀବନର ଅନୁରାଗେ। ସଂଘର୍ଷ ଓ ସଂଗ୍ରାମର କ୍ଷତ ବହି ଅଗ୍ରଭାଗେ ଜୀବନ ଖୋଜୁଛି ମୁଇଁ ଜୀବନର ଅନୁରାଗେ। ସ୍ନେହ ପ୍ରେମ ଆବେଗ ଓ ଦର ଦର ଅନୁଭୂତି, ଭାବି ମୁଁ ନଥିଲି ଆହା ବିପ୍ଳବର ଜଡ଼ିବୁଟି। ସ୍ନେହ ପ୍ରେମ ଆବେଗ ଓ ଦର ଦର ଅନୁଭୂତି, ଭାବି ମୁଁ ନଥିଲି ଆହା ବିପ୍ଳବର ଜଡ଼ିବୁଟି। ବିପ୍ଳବ ନୁହଁ ସାଥୀ ଶତ୍ରୁ ଦେ ସରଗଣା, ବିପ୍ଳବ ଆଉଁସି ନେବା ଅନୁଭୂତି ପରିଜଣା। ନଥିଲା ଯେହେତୁ ମୁଇଁ ବିପ୍ଳବର ପରିଚୟ, ପାଇ ମୁଁ ନଥିଲି ମୋତେ ଜୀବନର ଅଭିନୟ। ମୁଗ୍ଧ କଲା ଦେଇ ସେଇ ଅନୁଭୂତି ଧୂଳିକଣା। ଜୀବନ ମାଗୁଛି ମୁଁ ଯେ ଜୀବନରେ ବାଟବଣା। ହେବି ନାହିଁ ଆଉ ଦିନେ ଜୀବନ ତ୍ରିଚକିରେ
ଜୀବନ ଖୋଜୁଛି ଜଣୁ ଜୀବନର ପରିଧିରେ। ବୁଲି ବୁଲି ବଲଗା ପରି ହରିତ ସବୁଜ ବଣେ, ବୁଲି ବୁଲି ବଲଗା ପରି ହରିତ ସବୁଜ ବଣେ, ସରାହତ ହେବି ନାହିଁ ଭାବେ ମୁଇଁ ମନେ ମନେ। ଜୀବନର ଘୋର ଶତ୍ରୁ ପୃଥିବୀର ବ୍ୟାଧ ଦଳ, ଜୀବନର ପରିଚୟ ମାଗ ସେ ଜୀବନାନଳ। ପଡ଼ିଯାଉ ଯେତେ ସବୁ ଶୋଷଣର ଇଚ୍ଛାମାନ, ହିଂସାଦ୍ୱେଷ ଅସୁୟାର ଭାଗିଦାର ଧନୀଜନ। ଧନ ଲୋଭୀ ତମେ ଭାଇ ଧରା ସରା ମଣ ଜହିଁ, ହାତ ପାନ୍ତାରେ ସବୁ ରଖିବାକୁ ଭାବ ତହିଁ। ଜାଣ ନାହିଁ ତମେ କିନ୍ତୁ ଜାଣ ନାହିଁ, ବସ୍ତୁର ଜଗତ ଠାରୁ ଭାବର ଜଗତ ବଡ଼। ଜାଣ ନାହିଁ ତମେ କିନ୍ତୁ ଜାଣ ନାହିଁ, ବସ୍ତୁର ଜଗତ ଠାରୁ ଭାବର ଜଗତ ବଡ଼। ଉଇ ହୁଙ୍କା ହୋଇପାରେ ନୁହଁ ବାଲ୍ମୀକ ଜଡ଼, ବାଲ୍ମୀକ ବସ୍ତୁ ନୁହଁ ଚେତନାର ଉଇ ହୁଙ୍କା। କ୍ଷୟ ହୁଏ ନାହିଁ ଯାହା ଯୁଗ ଯୁଗ ପାଇଁ ଏକା, ବାଲ୍ମୀକ ବସ୍ତୁ ନୁହଁ ଚେତନାର ଉଇ ହୁଙ୍କା। କ୍ଷୟ ହୁଏ ନାହିଁ ଯାହା ଯୁଗ ଯୁଗ ପାଇଁ ଏକା। ଅନ୍ୟ ଏକ কবিতা বস্তি ভঙ্গা। কবিতার শীর্ষক বস্তি ভঙ্গা। বস্তি ভঙ্গা চালিছি, বুলডোজରରେ ପେଶି ହୋଇଯାଉଛି ଜୀବନ। ଇଏ ବାବୁ ଭୟାଙ୍କର ସହର, ଏଠି ଗରିବର ନାହିଁ ସ୍ଥାନ। ବନ୍ୟା ବାତ୍ୟା ମରୁଡ଼ିର ଦାଉ ସହି ନପାରି ପଳାଇ ଆସିଥିଲେ ସହରକୁ, ସହର କହୁଛି ଫେରିଯାଅ ଗାଁକୁ। ବସ୍ତି ଭଙ୍ଗା ଚାଲିଛି, ଆକାଶର ଛାତ ତଳେ ଆଶ୍ରୟ ନେଇଛନ୍ତି ଉଦ୍ବାସ୍ତୁଗଣ। ନେତାଙ୍କ ଗୁଣ କୀର୍ତ୍ତନ ହରିଭଜନ ସବୁକିଛି ସରିଛି, ନା ଶୁଣିଲେ ନେତା ନା ଶୁଣିଲେ ଈଶ୍ୱର। ନିଜେ ବି ସଂଘର୍ଷ କଲେ, ଫଳ ମିଳିଲା ଲାଠି ମାଡ଼। ସହରରେ ହଇଜା ହେଲା, ଜଣ୍ଡିସ ବ୍ୟାପିଲା, ବସ୍ତି ବାସିନ୍ଦା ଦାୟୀ। ଲୋକଧାରଣାରେ ବସ୍ତି ଅଞ୍ଚଳ ଚୋର ଡକାୟତଙ୍କର ଆଡ୍ଡାସ୍ଥଳ। ଯାବତୀୟ ଖୁନ ଖରାବୀ ନରହତ୍ୟା ଧର୍ଷଣ ବସ୍ତି ବାସିନ୍ଦାଙ୍କର କାମ। ଜଜ୍ ସାହେବଙ୍କର ହୁକୁମ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ, ବସ୍ତି ବାସିନ୍ଦାମାନେ ସହରରୁ ପଳାଇ ଯାଅ, ନତୁବା ବିକ୍ରି ହେଉଛି ଜମି କିଣି ନିଅ, ଭଡ଼ାରେ ମିଳୁଛି ଘର ଭଡ଼ା ଦେଇ ରୁହ, ପକେଟରେ ପଇସା ନାହିଁ ତ ଗାଁକୁ ପଳାଅ। ବସ୍ତି ଭଙ୍ଗା ଚାଲିଛି, ବୁଲଡୋଜରରେ ପେଶି ହୋଇଯାଉଛି ଜୀବନ। କ'ଣ ପାଇଁ ଏ ବସ୍ତି ଭଙ୍ଗା, ଜୀବନର ମାନେ କ'ଣ କେହି ପ୍ରଶ୍ନ କରୁନି। କୁଆଡ଼େ ଯିବେ ବିଚରାମାନେ, ନର୍ଦ୍ଦମା ସଫା କରୁଥିବା, ଜୋତା ସିଲେଇ କରୁଥିବା, ଛତା ରଫୁ କରୁଥିବା ମଣିଷମାନେ ଯିବେ କୁଆଡ଼େ। ମିସ୍ତ୍ରୀ, ମୂଲିଆ, ଡାକବାଲା, ହକର, ପିଅନ, ମାଳି, ଗ୍ୟାଙ୍ଗକୁଲି, ଚାକର, ଚୂଳକଟା ବାରିକ, ସେଲ୍ସମ୍ୟାନ୍, ଡ୍ରାଇଭର, ଉଠା ଦୋକାନୀ, ଏମାନେ କେଉଁଆଡ଼େ ଯିବେ? ଏମାନଙ୍କ ବିନା ସହରଟା କ'ଣ ଚାଲିପାରେ? ଏଠି କ'ଣ ଗଢ଼ା ହେବନି ଇମାରତ, ତିଆରି ହେବନି ରାସ୍ତା, ସଫା ହେବନି ନର୍ଦ୍ଦମା, କଟା ହେବନି ଚୂଳ, କାହାର କ'ଣ ଦରକାର ହେବନି ସେବା। ଦାରିଦ୍ର୍ୟର ଜନ୍ମଦାତା ପିତା ନେତାମାନେ, ବେକାରୀର ଜନ୍ମଦାତା ପିତା ନେତାମାନେ, ତମେ କାହା ଉପରେ ଦାଉ ସାଧୁଛ? ତମେ କାହା ଉପରେ ଦାଉ ସାଧୁଛ? ଯାହାକୁ ତମେ ଯୁଗ ଯୁଗ ଧରି ଶୋଷଣ କରିଛ, ଯେଉଁମାନଙ୍କୁ ତୁମେ ଗାଁରୁ ସହରକୁ ଓ ସହରରୁ ଗାଁକୁ ତଡ଼ୁଛ, ସେମାନେ କ'ଣ ତମର ଶତ୍ରୁ? ସବୁର କର, କିଛି ସମୟ ପାଇଁ ବନ୍ଦ ହେଉ ବୁଲଡୋଜର। ହାଇକୋର୍ଟ ନୁହଁ, ସୁପ୍ରିମକୋର୍ଟ ନୁହଁ, ଗଣ ଅଦାଲତରେ ହେଉ ବିଚାର। ଏ ସହରଟା କାହାର? ବିପୁଳ ବସ୍ତି ବାସିନ୍ଦାଙ୍କର ନା ମୁଷ୍ଟିମୟ ଧନିକଙ୍କର? କିଏ ଏ ସହର ଗଢ଼ିଛି? କିଏ ଏ ସହରକୁ ଲୁଟ କରୁଛି? ଗରିବ ବସ୍ତି ବାସିନ୍ଦା ନା ଦୋମୁହାଁ ମଧ୍ୟବିତ୍ତ, ଛୋଟ ବଡ଼ ନେତା, ଅଫିସର, ଶାସକ, ଶୋଷକ? ପ୍ରଥମେ ଏହାର ହେଉ ବିଚାର, ତାପରେ ବସ୍ତି ଭଙ୍ଗା ଚାଲିବ, ଅଥବା ଦ୍ରୁତ ଅର୍ଥ ଉପାର୍ଜନକାରୀ ଓ ବିପୁଳ କଳା ଟଙ୍କାର ଅଧିକାରୀମାନଙ୍କ ମଖମଲି ପ୍ରସାଦ ଆଡ଼କୁ ବୁଲଡୋଜର ମୁହାଁଇଯିବ, ତାହା ସମୟ କହିବ।
कवितार शीर्षक समय बदली जाइछि। समय बदली जाइछि। मऊमाछी माने एबे मशा पालटि जाइछन्ति। सेमाने मधु संग्रह परिवर्ते रक्त अंडाळुछन्ति। शृगाळ माने एबे मनीष मानकर राजा। मनीष समाज रे चलीछि पशुर राजूति। समय बदली जाइछि। फसल कियारी रे एबे पंगपाळ बदल रे मनीषंकर भिड़। पड़िया रे गोरु चरु नाहांती, मनीष चरुचन्ति। जंगल पशुपक्षी विहीन, वृक्षलताहीन। जंगल रे एबे मनीषंकर कोलाहल। नारी माने एठी मां नुह, लालिमा, ओठर सबुजिमा, मांसर कालीमा। मगजरे एबे सत्य परिवर्ते शैतानी। मगजरे एबे सत्य परिवर्ते शैतानी। हृदय रे स्वार्थपरता, विवेक शुद्ध हिंसा। शिशुर मुहरे एबे दरटी हस परिवर्ते स्मार्टनेस। पक्षीर नीड़ गुड़िक बंदीशाला। बनलता सेन आखि पिशाचीर आखि। समय बदली जाइछि। बदली जाइथिबा समय को बंका होई छिड़ा होइथिबा मनीष माने, बदली जाइथिबा समय को बंका होई छिड़ा होइथिबा मनीष माने बिगुल बजाई स्वागत जणाउछन्ति। वातावरण रे विश्वासहीनता। खोलपा और कंकाल माने कलेवर मंडित। पृथ्वी रे घृणा ही संपर्क, संपर्क माने घृणा, घृणार विनिमय। प्रकृति कूल जन्म नहीं मनीष आज बजार रु फलमूल संग्रह कर बंचुची। बजार महंगा पड़े रोग शोक दारिद्र रे सड़ुची मरुची। घृणा और शैतानी रे आत्मा को शुद्ध करुची। एबे एठी संगीत नहीं, शुखिला बंशीटा पड़ी रही। ता देहरे गोड़ बाजी गले से चित्कार करुची। समय बदली जाइछि। मऊमाछी माने मशा पालटि जाइछन्ति। आ मशा माने मनीष। सेमाने लक्ष लक्ष संख्यार नर्दमारु जन्म नेउछन्ति। रक्त पाई चित्कार करुछन्ति। संध्या हेले दल दल होई गृह प्रवेश करुछन्ति। थोके मशा धूपरे मरुछन्ति। आउ थोके कहार चपटाघातरे। एई शुणिबाकु मिलिला। कवि जणे केही कहूछि मशा को, भाई तोरी मुक्ति पाई मु स्वप्न देखुची, कविता लिखुची। भं भं शब्द करी तू मते डिस्टर्ब करना। आ मो पिठी रे बस, जेते पार रक्त पिउछु पी, किंतु मते डिस्टर्ब करना। मशा को मौका मिलीगला। बदली जाइथिबा समयर मनीष से कविर पिठी रे बसी पड़िला। पेट भरी रक्त पीला। बांती कला जाए, मला जाए। ईश्वर होबाकु चाहे। कवितार शीर्षक। कवितार शीर्षक ईश्वर होबाकु चाहे। डिबिर आलुअरे आलोकित हुए ना पृथ्वी। बसा बांधिबार कष्ट जाने अनुभवी। तमर दासत्व प्राण चाहे निरापत्ता। मो मनीष सत्ता मध्य मुक्ति स्वाधीनता। तमे चाहो चौकाठरे थिबो चिरकाल। तमे चाहो चौकाठरे थिबो चिरकाल। नचेत जे पालटिबो अहल्या पथर। तेणु भय कर तमे इंद्रर सान्निध्य। झरका फांकरु काले विप्र देखि नब। तेणु भय कर तमे मिशिबाकु मनीषर तुले। मोर विहंगम मन आकाशरे किंतु उड़ी बुले। आकाश ईश्वर आउ सबुजिमा भराई मन। घूरी बुले पृथ्वी रे कालजयी विहंगम सम। अशेष साधना लब्ध साम्य और मुक्तिर सुनित। सत्यवान व सत्तारे करे विवर्तित। सावित्री तपस्या को अस्वीकार करे। जीवन्यास चाहे ना मु अन्यर इच्छारे। अन्न देई काहारे मु चाहे ना संभोग। मोर काठुरिया मन चाहे मुक्त भोग। मुक्त हुए पृथ्वी यौनता और प्रेम। ईश्वर हेबाकु चाहे मुझे विहंगम। कवितार शीर्षक जीवनवादी।
ଜୀବନ ଯେଉଁଠି ରକ୍ତରେ ଜୁଡୁ ବୁଡୁ, ମୃତ୍ୟୁ ଯେଉଁଠି ଆଉଁସି ନିଏ ମୋ ଛାତି, ଦିବସ ଉନିଶି କାନ୍ଦେ ମୁଁ ଅହରହ, କାହିଁକି ଭଲା ମୁଁ ଭୁଲରେ ଗଲି ମାତି। ଆବେଗର ଦାମ କିଏ ସେ ଦେବ ବା କହ, ଆଗୁତୁରା ଯିଏ ହିସାବ ନିକାଶ କରେ, ଜୀବନ ତା ପାଇଁ ସ୍ୱାର୍ଥରେ ଅହରହ ଚିମିନ୍ନ ସମ ଯାନ୍ତ୍ରିକ ଧୂଆଁ ଛାଡ଼େ। ଯନ୍ତ୍ରଣା ମୋର ବଢ଼ିଯାଏ ଦିନୁ ଦିନ, ବଞ୍ଚିବା ଏଠି ଭାବୁଛି ମୁଁ ବୃଥା ସିନା, ବଞ୍ଚିଛି ଖାଲି ଦୁଃଖରେ ଯାହା ମୁଇଁ, ମୋ ଚାରିପଟରେ ମୃତ୍ୟୁର ପରୁଆନା। ତଥାପି ପାରେନା ଭୁଲି ମୁଁ କିନ୍ତୁ ଭାଇ, ବିଶ୍ୱପଥିକ ବିଶ୍ୱର ପଥେ ପଥେ, କେଡ଼େ ବିରାଟ ମୋ ଇଚ୍ଛା କେଜାଣି ତୁ ଘୁରେ। ଅହରହ ମୋର ଜୀବନ ଜଗତ ରଥେ, ପହଞ୍ଚାଇ ଦିଏ ଜୀବନର ମଇଦାନେ, ସଂଘର୍ଷ ଆଉ ସଂଗ୍ରାମ ସହ ଯୋଡ଼ି, ମୁକ୍ତି ମଶାଲକୁ ଜଳି ଉଠେ ମନେ ପ୍ରାଣେ, ମୃତ୍ୟୁର ଖେଳ ଯାଉଅଛି ମୁଁ ଯେ ଖେଳି। ମୃତ୍ୟୁର ପାଇଁ ମୁକ୍ତି ଯେ ମୋର ଲୋଡ଼ା, ଜୀବନର ପାଇଁ ପ୍ରେମ ଅଶ୍ରୁର ଜଳ, ଜୀବନ ଜୀଇବା କଷ୍ଟ ନୁହେଁ ଯେଣୁ, ଜୀବନଟା ଅଟେ ପ୍ରେମ ମୁକ୍ତିର ଖେଳ। ଝରିପୋକ ପରି ଝଡ଼ି ନ ଯାଉ, କବିତାର ଶୀର୍ଷକ ଝରିପୋକ ପରି ମଣିଷ ଝଡ଼ି ନ ଯାଉ। ଝରିପୋକ ପରି ଝରି ପଡ଼ୁଛନ୍ତି ମଣିଷମାନେ, ଆଲୋକ ଲୋଭରେ ଆକର୍ଷିତ ହୋଇ, ଅଥଚ ଆଲୋକ ଯେ ଅଛି ନିଜ ଭିତରେ ମଣିଷ ତାହା ଜାଣୁନାହିଁ। ଜୀବନରେ ଯନ୍ତ୍ରଣାକୁ ବୋହି ବୋହି ବାଟ ଚାଲୁଛି ବାଟୋଇ, ଅଥଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ବହୁ ପୂର୍ବରୁ ଟଳି ପଡ଼ୁଛି ବାଟ ଗଣା ହୋଇ। ମୁଁ ମଧ୍ୟରେ ମୁକାମହରା ମଣିଷର, ନିଜ ପାଇଁ ଠିକଣାଟିଏ ନାହିଁ, ଦିଗହରା ମଣିଷ ନିଜ ଭିତରେ ମୁଁକୁ ଚିହ୍ନି ପାରୁନି ମୁଁ ହୋଇ। ଦିଗ୍ବଳୟରେ ଇନ୍ଦ୍ରଧନୁର ଆଭା, ସପ୍ତରଙ୍ଗରେ ଜୀବନ ଯାହାର ଗଢ଼ା, ସ୍ୱଳ୍ପ ସମୟ ପାଇଁ ହେଲେ ବି ଇନ୍ଦ୍ରଧନୁ ସତ୍ୟ ଶିବ ସୁନ୍ଦର ଲୀଳା। ସ୍ୱଳ୍ପ ସମୟ ହେଲେ ବି ଇନ୍ଦ୍ରଧନୁ ସତ୍ୟ ଶିବ ସୁନ୍ଦରର ଲୀଳା। କିଛି ବର୍ଷ ପାଇଁ ପୃଥିବୀରେ ପାଦ ଦେଇଥିଲେ ବି ମଣିଷ, ଝରିପୋକ ପଡ଼ି ଝରି ନ ଯାଉ। ମହାକାଳର ବକ୍ଷରେ ମଣିଷ, ମଣିଷ ପରି ହେଉ। କିଛି ବର୍ଷ ପାଇଁ ପୃଥିବୀରେ ପାଦ ଦେଇଥିବା ମଣିଷ, ଝରିପୋକ ପରି ଝରି ନ ଯାଉ। ମହାକାଳର ବକ୍ଷରେ ମଣିଷ, ମଣିଷ ପରି ହେଉ। କବିତାର ଶୀର୍ଷକ କୋଇଲି ଓ ନୀରବତାର ଗୀତ। କୋଇଲି ସହ ଯେଉଁଦିନ ମିତ ହେଲି, କଥା ଛଳରେ କହିଲି କୋଇଲି, ତମ କୁହୁତାନରେ ମୁଁ ନୀରବତାକୁ ଖୋଜି ପାଇଛି। ଏବେ ମୁଁ ଅନୁଭବ କରୁଛି କେବଳ ନୀରବତା ଛଡ଼ା ମୋ ପାଇଁ ନାହିଁ କିଛି। କୋଳାହଳ ମଧ୍ୟରେ ମୋର କାନ ବଜରା ପାଲଟି ଯାଇଥିଲା। ମତଲବୀ ମଣିଷମାନଙ୍କର ଚିତ୍କାର ଶୁଣି ଶୁଣି ମୋତେ କୁଆଡ଼େ ପଳେଇ ଯିବାକୁ ଇଚ୍ଛା ହେଉଥିଲା। ସମାଜ, ସଂସାର, ଦେଶ, ବିଶ୍ୱର ମସ୍ତ ପାଗଳ ମଣିଷମାନଙ୍କର ବିକଟାଳ ସ୍ୱର ଶୁଣି ମୁଁ ବିବ୍ରତ ଅନୁଭବ କରୁଥିଲି। ମୋତେ ଲାଗୁଥିଲା ପୃଥିବୀରେ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଚତୁର ଓ ଅହଙ୍କାରୀ, ଆଉ କିଛି ନିରୀହ, ଭୟାତୁର ଓ ବୋକା ପରି। ଏମାନେ କେହି କିନ୍ତୁ ମଣିଷ ହେବାକୁ ଚାହାନ୍ତିନି। କୋଇଲି, ଅତୀତରେ ମୁଁ ଅନେକ ଗୀତ ଶୁଣିଥିଲି। ବଜାରରେ ବିକାଯାଉଥିବା କ୍ୟାସେଟ୍କୁ ଚଢ଼ା ଦାମରେ କିଣି, କିନ୍ତୁ ବିନା ମୂଲ୍ୟରେ ଅରଣ୍ୟର ଏକାନ୍ତ ପରିବେଶରେ ତମ ଗୀତରେ ମୁଁ ଯେମିତି ନୀରବତାକୁ ଖୋଜି ପାଇଲି, ଅହଙ୍କାର ଶୂନ୍ୟତା ଓ ସରଳପଣିଆକୁ ଠାବ କଲି, ତାହା ମତଲବୀ ମଣିଷମାନଙ୍କର ଲେଖାଯାଉଥିବା ଗୀତରେ ନଥିଲା। କୋଇଲି, ଗଛ ଡାଳରୁ ତୁମର କୁହୁତାନ ଶୁଣି ମୁଁ ମନ୍ତ୍ରମୁଗ୍ଧ ହେଲି।
ଜୀବନର ଅର୍ଥ କ'ଣ ବୁଝିଲି। ତମରି ସାହାରାରେ ମୁଁ ମୋର ଅବଶିଷ୍ଟ ଜୀବନ ତକ ବିତାଇ ଦେବାକୁ ସ୍ଥିର କଲି। କୋଳାହଳମୟ ପୃଥିବୀର ମଣିଷମାନଙ୍କଠାରୁ ନିଜକୁ ଦୂରେଇ ନେଇ ମୁଁ ନୀରବତାକୁ ଭଲ ପାଇଗଲି। কবিতার শীর্ষক জানে মুই জানে। জানে মুই জানে তম নীরবতা যেণু শিখাইছি পৃথিবীর মানে। খোঁজিବାକୁ ଜୀବନର ଅର୍ଥ ତମର ପ୍ରତୀକ୍ଷା ଓ ପ୍ରତାରଣା, ବଞ୍ଚିବା ଓ ମରିବାର ସର୍ତ୍ତ ସବୁ ଥିଲା ଦେହର ନାଟିକା। ଯାହାକୁ ନ ବୁଝି ଦିନେ କରିଥିଲି ତମ ପ୍ରୀତି ଭିକ୍ଷା, ସବୁ ତ ମିଳାଇଗଲା ଶତାବ୍ଦୀର ସ୍ଥିର ଗଭୀରତା। ମଦ୍ୟୁଜା ଅବଶେଷ ତମଠାରୁ ମୋର ବିଚ୍ଛିନ୍ନତା, ସ୍ମୃତି ଆଣେ କେବଳ ଯେ ସ୍ମୃତି। ତମକୁ ହରାଇବାରେ ଭାବିଥିଲି ଜୀବନର ଗତି ବନ୍ଦ ହୋଇଯିବ, ହେଲା ନାହିଁ ଯେଣୁ। ଏବେ କିନ୍ତୁ ନୀଡ଼ହରା ପକ୍ଷୀ ମୁଁ ଯେ ଖୋଜେ ଏଣୁ ତେଣୁ। କିଛି ତ ମିଳେ ନାହିଁ, ମିଳେ ଯାହା ସୁଦୂର ଅତୀତ। କିଛି ତ ମିଳେ ନାହିଁ, ମିଳେ ଯାହା ସୁଦୂର ଅତୀତ। ଯେଉଁଠି ତମକୁ ନେଇ ଗାଇଥିଲି ବଞ୍ଚିବାର ଗୀତ। ଗଛେ ଡାଳେ ପବନେ ପତରେ, ଆକାଶେ ଓ ମେଘେ, ଜଳ ବାୟୁ ଉତ୍ତାପର ସମ୍ମିଳିତ ବେଗେ, ଚିନ୍ମୟ ଆନନ୍ଦେ। ସେଇ ଧ୍ୱନି ସେଇ ଛନ୍ଦ କରିଥିଲା ଦିନେ ଆତ୍ମହରା। ବ୍ୟଥାଭରା ହୃଦୟରେ ଭାବିଥିଲି ବିରହ ବିଧୁରା। ଧ୍ରୁବ ଭଳି ସତ୍ୟ ଯାହା ମଣିଥିଲି ଇନ୍ଦ୍ରଧନୁ ପରି ସେ ସମ୍ପର୍କ। କେଉଁଠି ମିଳେଇଗଲା ଆଜି ଦେଖେ ଆକାଶ ନିର୍ମୋକ। ପରିଚ୍ଛନ୍ନ ପୃଥିବୀର ହୃଦୟର ଯେତେ ଆକୁଳତା, କେଉଁଠି ମିଳେଇଗଲା ଛିଡ଼ିଗଲା ଲଟେଇର ସୂତା। ହଜିଗଲା ସମୟର ପାଣିଧାରେ ମେଘ ଆଉ ବୁଦ୍ବୁଦ୍ ପରାଏ। ସମ୍ପର୍କ ଏମିତି କ'ଣ ସହଜରେ ଶୂନ୍ୟ ହୋଇଯାଏ? ଆଜି ତା ଅତୀତ ଯେଣୁ ବର୍ତ୍ତମାନ ରଚେ ବସି ଜୀବନର ବାସ୍ତବ ଖସଡ଼ା। ଆବେଗର ମାନେ ଯଦି ଥାଏ କିଛି, କବିତାର ଅମରତ୍ୱ ଛଡ଼ା ତମ ସହ ସମ୍ପର୍କର ଫଳଶ୍ରୁତି କିଛି ନାହିଁ। ଏହି ଦୁନିଆରେ କୌଣସି ପ୍ରେମ ଯେ ବ୍ୟର୍ଥ ହୁଏ ନାହିଁ ପ୍ରତାରଣା ପରେ। ଏଇତକ ସତ୍ୟ ଯେଣୁ ସଞ୍ଚୟ ମୋ ବାକି ଜୀବନର।
ତମ ବିରହର ଅଶ୍ରୁ ଅମରତ୍ୱ ଅଣୁ କବିତାର। কবিতার শীর্ষক কলম্বস ভাবনা। মোর এই কবিতার ধাড়ি পড়িব কি পড়িবনি জানে না মু জীবি দিনে মরি। মোর এই কবিতার ধাড়ি পড়িব কি পড়িবনি জানে না মু জীবি দিনে মরি। ক্লান্তিহীন নাবিক মু পৃথিবীর সমস্ত জঞ্জাଳ কাটি ଚାଲିଯିବି ବୋଲି ଭାବିଥିଲି। ଜୀବନର କେଉଁ ମାୟାଜାଲ କବଳିତ କଲା ମୋର ପ୍ରାଣ ସତ୍ତା ପ୍ରେମରେ ଆକୁଳ ହେଲା କାହା ପାଇଁ। ଅଥଳ ଦରିଆ ବୁକେ ନାବିକ ମୁଁ ଦିଗହରା ହୋଇ ଖୋଜିଲି ଆଶ୍ରୟ। କୋମଳ ହାତର ସ୍ପର୍ଶ ଦୀପାନ୍ୱିତ ସବୁଜିମାମୟ ସାଫଲ୍ୟର ଶୁଭ୍ର ସାର୍ଥକତା ସବୁ କିନ୍ତୁ ବ୍ୟର୍ଥ ହେଲା ନାବିକର ଲକ୍ଷ୍ୟଭ୍ରଷ୍ଟ ଚିନ୍ତା। ଯାତ୍ରାରମ୍ଭ କରିଥିଲି ଆଟଲାଣ୍ଟିକ ଉପକୂଳୁ ଉତ୍ତମ ଆଶା ଅନ୍ତରୀପ ଆଡ଼େ। ପହଞ୍ଚିଲି ପ୍ରଶାନ୍ତ ସାଗରେ ନଥିଲା ଯା ଲକ୍ଷ୍ୟସ୍ଥଳ ମୋର। ତଥାପି ସେ ବିଡ଼ମ୍ବିତ ବିଜୟକୁ ବାଧ୍ୟ ହୋଇ କଲି ମୁଁ ସ୍ୱୀକାର। ଗତିଶୀଳ ଜୀବନର କ୍ଳାନ୍ତି ଆଉ ବ୍ୟର୍ଥତାକୁ ଘେନି ପ୍ରାପ୍ତିର ପୌରୁଷ ମୋର କରିଥିଲା ଭବିଷ୍ୟତବାଣୀ। ଜୀବନର ଲକ୍ଷ୍ୟସ୍ଥଳେ ପହଞ୍ଚିବା ନିଶ୍ଚିତ ସମ୍ଭବ। ପଥଭ୍ରଷ୍ଟ ହୋଇ ପୁଣି ଜୀବନର ଅନ୍ତିମ ଗୌରବ ଅଣାଯାଇପାରେ। ନାବିକ ଯେ ମରି ନାହିଁ ଜୀବନର ଗତିମୟ ଝଡ଼େ। ସାଫଲ୍ୟ ଯେତିକି ସତ୍ୟ ବ୍ୟର୍ଥତା ଯେ ତତୋଧିକ ସତ୍ୟ। ତମକୁ ପାଇବା ଆଉ ହରାଇବା ସବୁର ମହତ୍ଵ ଅଛି ଏଠି ଯେଣୁ। ସତେଜ ଦେହ ସତ୍ତା ଲହରିତ ହୃଦୟର ବେଣୁ। ପ୍ରାଣବନ୍ତ କବିତା ଉଦ୍ୟାନ ଅଧିକ ଘନିଷ୍ଠ ଭାବେ ମୋ ସତ୍ତାକୁ କରେ ମହାଚ୍ଛନ୍ନ। ସେ ଉଦ୍ୟାନ ବିହାରର ଫଳଶ୍ରୁତି କବିତାର ଶବ୍ଦ ଦୁଇ ଧାଡ଼ି। ପଡ଼ିବ କି ପଡ଼ିବନି ଜାଣେ ନା ମୁଁ ଯିବି ଦିନେ ମରି। ତଥାପି ମୋ ବଞ୍ଚିବାର ଶ୍ରମ ସାର୍ଥକତା ସରାହତ ହେବାର ବ୍ୟର୍ଥତା ସବୁକିଛି ସମର୍ପିଛି ଅକ୍ଷରକୁ ଅକ୍ଷରରେ ଯୋଡ଼ି। ମୋର ଏଇ କବିତାର ଧାଡ଼ି ପଡ଼ିବ କି ପଡ଼ିବନି ଜାଣେ ନା ମୁଁ ଯିବି ଦିନେ ମରି। কবিতার শীর্ষক এমিতি হইপারে। এমিতি হইপারে কবিতার শীর্ষক। এমিতি হইপারে ମୁଁ ମୋର ଦୁଃଖକୁ ନେଇ ଦୁନିଆ ଭିତରେ ଲକ୍ଷେ କୋଟି ମଣିଷର ଦୁଃଖ ସହ ମିଶାଇଲେ ଯାଇ ତମ ଦେଇଥିବା ଦୁଃଖ ମୋ ଛାତିର କାନଭାସ ପରି ଅଲିଭା ଦାଗର ପରି ଯାହା ଅଙ୍କା ହୋଇଅଛି ଲିଭି ଯାଇପାରେ। ଏମିତି ହୋଇପାରେ ମୁଁ ମୋର ଦୁଃଖକୁ ନେଇ ଦୁନିଆ ଭିତରେ ଲକ୍ଷେ କୋଟି ମଣିଷର ଦୁଃଖ ସହ ମିଶାଇଲେ ଯାଇ ତମ ଦେଇଥିବା ଦୁଃଖ ମୋ ଛାତିର କାନଭାସ ପରି ଅଲିଭା ଦାଗର ପରି ଯାହା ଅଙ୍କା ହୋଇଅଛି ଲିଭି ଯାଇପାରେ। କଥା ଛଳରେ ବନ୍ଧୁ ଜଣେ କହିଲେ କବିମାନେ ସତରେ ଦୁର୍ବଳ। ଲକ୍ଷେ ଯୋଜନ ଦୂରରୁ ଅନ୍ଧାର ଭିତରୁ ଶୁଦ୍ଧ ହୁଁଟିଏ ମାରି ନୀରବ ରହିଲି। କ'ଣ ହୋଇଗଲା କବିର ଯଦି କେହି ପ୍ରଶ୍ନ କରେ। ଆକାଶ ଫାଟିଯିବନି, ଧରିତ୍ରୀ ଫାଟିଯିବନି, ଫାଟି ଯାଇପାରେ ହୃଦୟ କବିର ଏବଂ ତା ଭିତରୁ ଉଚ୍ଚାରିତ ହୋଇପାରେ ଶବ୍ଦ କେତୋଟି ମାତ୍ର। ତାକୁ ତମେ ବଞ୍ଚିବାକୁ ଦିଅ। ପ୍ରତାରଣା ଭିତରେ ବଞ୍ଚିବାକୁ ଚାହେଁ ନାହିଁ ବୋଲି ସେ ମରିଯାଉ ତମେ ଏହା ଚାହଁ। ଦୁନିଆରେ କେହି କାହାର ନୁହଁ। ଦୁନିଆରେ କେହି କାହାର ନୁହଁ। ସଭିଏଁ ସମସ୍ତଙ୍କର। ସଭିଏଁ ତ ନିଜର ଓ ପର। ଜୀବନଟା ହୁଏତ ଏମିତି ସବୁ କୁଟାକାଟି ମାନେ ଏକାଠି ହେବାର ଅର୍ଥ ଭାସିଯିବା ନୁହଁ, ଜଳି ଉଠିବା ବି। ବଡ଼ ବିଚିତ୍ର ଏ ଜୀବନ। ବିଚିତ୍ର ଜଣୁ କେତେବେଳେ ଜାଲ ପରି ଛନ୍ଦେ ସେ ମାୟାରେ, କେତେବେଳେ ଶିଆଳି ଲଟାରେ। କିନ୍ତୁ ୟା ଭିତରେ ଭାବିବାଟା ନିରର୍ଥକ ନୁହଁ। ମଣିଷ ଯେ ମୁକ୍ତି ପାଇପାରେ। কবিতার শীর্ষক তম পাই। ତୁମକୁ ମୁଁ ଭଲ ପାଇ ପୃଥିବୀକୁ ଭଲ ପାଇଗଲି। ତୁମକୁ ମୁଁ ଭଲ ପାଇ ପୃଥିବୀକୁ ଭଲ ପାଇଗଲି। ତୁମର ପ୍रणୟ ଦୀପେ ପୃଥିବୀର ପୂଜାର୍ଘ୍ୟ ବାଢ଼ିଲି। ତୁମକୁ ମୁଁ ଭଲ ପାଇ ପୃଥିବୀକୁ ଭଲ ପାଇଗଲି।
ତୁମର ପ୍ରଣୟ ଦୀପେ ପୃଥିବୀର ପୂଜାର୍ଘ ବାଢ଼ିଲି। ପଚାରିଲି, ହେ ଧରିତ୍ରୀ ମାତା, ଯାହା ମୋର ଚିର ଅଭିଳାଷ, ଦେଇ ମୋତେ ମୁଗ୍ଧ କର ପୃଥିବୀ ପ୍ରବାସ। ଆଉ କିଛି ମାଗେ ନାହିଁ ତମଠାରେ ଏଇ ପୃଥିବୀରେ। ଭଲ ପାଏ ଯାରେ, ତାର ସ୍ନିଗ୍ଧ ହସ ଟିକେ ଫୁଟି ଉଠୁ ତୁମରି ଅଧରେ। কবিতার শীর্ষক ক্রমশ শিথিল ହୁଏ। କ୍ରମଶ ଶିଥିଳ ହୁଏ ଯୋଗାଯୋଗ, ସଂକୁଚିତ ଜୀବନର ମାୟା। କ୍ରମଶ ହୁଗୁଳି ଯାଏ ସ୍ନେହ ପ୍ରେମ ଆବେଗର ରାହା। ତମେ ଏକା କହିପାର ନାଟକର ଶେଷ ଦୃଶ୍ୟ, ବିୟୋଗର ବା ମିଳନର। କାହା ପାଇଁ ଶୋକାବହ, କାହା ପାଇଁ ତମର ନା ମୋର। ମୃତ୍ୟୁ ଯେଣୁ ପିଛା କରେ ମୋତେ ମୁହିଁ ପାରେ ନାହିଁ ଚିହ୍ନି। ଦୁଃଖରେ ଫାଟିବି ଗଲେ ସୀତା ପରି ଫାଟିଯା ମେଦିନୀ। କହିପାରୁ ନାହିଁ ବୋଲି ଜୀବନକୁ ଯନ୍ତ୍ରଣାରେ ଭରି, କାନ୍ଦୁଥିବି ଏକା ଏକା ପିନ୍ଧିଥିବା ଲୁଗା ଜାମା ଛାତିକୁ ଅଟାରି। ଧରିତ୍ରୀ ତୁମେ ମୋତେ ସାହା ହୁଅ, ଜୀବନରେ ଅତି ମୁଁ ନିରୀହ। ଯଦି କେବେ ଉଣା ହୁଏ ମୋ ପାଇଁକା ଦର ଦର ଲୁହ, ତମେ ତାକୁ କହିଦିଅ ଏ ଜୀବନେ ନାହିଁ ତାର ଲୋଡ଼ା। ସ୍ନେହ ପ୍ରେମ ବିନା ଏଠି ତାର ବଞ୍ଚିବାର ପୀଡ଼ା। ଦୁର୍ବହ ହେଲାଣି ଯେଣୁ ନେଉଅଛି ବିଦାୟ ବିଦାୟ। ଏତିକି ତା ନିବେଦନ, ମୃତ୍ୟୁ ପରେ ତାର ଆଖି ଲୁହ ପୋଛି ଦେଉ ଯିଏ ତାକୁ ଭଲ ପାଏ ତାର ସେଇ ସ୍ନେହର ଆଙ୍ଗୁଳି। ଆଖିକୁ ତା ସ୍ପର୍ଶ କରୁ ଜୀବନରେ ଏତିକି ତା ଅଳି। কবিতার শীর্ষক কবিতারে কেবে বিপ্লব আসে ନାହିଁ। কবিতারে কেবে বিপ্লব আসে ନାହିଁ। কবিতারে যেণু ফুটি ତ ପାରୁନି ବୋମା, ତେଣୁ ମୁଁ ଧରିବି ହାତେ ରାଇଫଲ ଏକ। ଶତକୁ ଶତ ମୁଁ ଅଗ୍ନି ଟ୍ରିଗାର ଟିପି ଫିଙ୍ଗି ଦେବି ଏ ଭାବ ବିନୋଦିଆ ଭେକ। ଅନେକ କବିତା ହେଲାଣି ତ ଏଠି ଲେଖା, ଏଣୁ ମୁଁ କବିତା ଲେଖିବିନି ଆଉ ଜମା। କେଉଁଠି କାହିଁକି ପରିବର୍ତ୍ତନ ଢେଉ ଛୁଇଁ ପାରିଲାନି ସୂର୍ଯ୍ୟୋଦୟର ସୀମା। ପଚାରିଲି ମୋର ପୂର୍ବଜ କବି ଗଣେ, କହ ଅଗ୍ରଜ କହରେ କାହିଁକି ଏଠି ତମ କବିତାର କାରୁକାର୍ଯ୍ୟରେ କେହି ଶୋଷଣର ତୁଲେ ଉଠାଇଲା ନାହିଁ ଲାଠି। ପଚାରିଲି ମୋର ପୂର୍ବଜ କବି ଗଣେ, କହ ଅଗ୍ରଜ କହରେ କାହିଁକି ଏଠି ତମ କବିତାରେ କାରୁକାର୍ଯ୍ୟରେ କେହି ଶୋଷଣର ତୁଲେ ଉଠାଇଲା ନାହିଁ ଲାଠି। ନୀତି ମୁଁ ଦେଖୁଛି ମଣିଷ ମରୁଛି ହାୟ, ମଣିଷର ତୁଲେ ମଣିଷ ଖଟୁଛି ବେଠି। ନୀତି ମୁଁ ଦେଖୁଛି ଗରିବର ଦେହ ଝାଳେ,
ଭିଜି ଯାଉଅଛି ବସୁନ୍ଧରାର ମାଟି। ତଥାପି ନୀରବ ଏଇ ପୃଥିବୀର ମନ, ତଥାପି ନୀରବେ ଆଖିରୁ ଢାଳୁଛି ଲୁହ। ତଥାପି ନୀରବ ଏଇ ପୃଥିବୀର ମନ, ତଥାପି ନୀରବେ ଆଖିରୁ ଢାଳୁଛି ଲୁହ। କେଜାଣି କାହିଁକି ଅଟକି ଯାଉଛି କହ। ବନ୍ଧ୍ୟା ତାହାର ଉଷ୍ମ ଶୋଣିତ କହ। ତଥାପି ନୀରବ ଏଇ ପୃଥିବୀର ମନ, ତଥାପି ନୀରବେ ଆଖିରୁ ଢାଳୁଛି ଲୁହ। କେଜାଣି କାହିଁକି ଅଟକି ଯାଉଛି କହ। ତଥାପି ନୀରବେ କବିତାର ଶୀର୍ଷକ କବିତାରେ କେବେ ବିପ୍ଳବ ଆସେ ନାହିଁ। କବିତାର ଶୀର୍ଷକ କବିତାରେ କେବେ ବିପ୍ଳବ ଆସେ ନାହିଁ। କବିତାରେ ଯେଣୁ ଫୁଟି ତ ପାରୁନି ବୋମା, ତେଣୁ ମୁଁ ଧରିବି ହାତେ ରାଇଫଲ ଏକ, ଶତକୁ ଶତ ମୋ ଅଗ୍ନି ଟ୍ରିଗାର ଟିପି ଫିଙ୍ଗି ଦେବି ଏ ଭାବ ବିନୋଦିଆ ଭେକ। ଅନେକ କବିତା ହେଲାଣି ତ ଏଠି ଲେଖା, ଏଣୁ ମୁଁ କବିତା ଲେଖିବିନି ଆଉ ଜମା। କେଉଁଠି କାହିଁକି ପରିବର୍ତ୍ତନ ଢେଉ ଛୁଇଁ ପାରୁନାହିଁ ସୂର୍ଯ୍ୟୋଦୟର ସୀମା। ପଚାରିଲି ମୋର ପୂର୍ବଜ କବିଗଣେ, କହ ଅଗ୍ରଜ କହରେ କାହିଁକି ଏଠି ତମ କବିତାର କାରୁକାର୍ଯ୍ୟରେ କେହି ଶୋଷଣର ତୁଲେ ଉଠାଇଲା ନାହିଁ ଲାଠି। ନୀତି ମୁଁ ଦେଖୁଛି ମଣିଷ ମରୁଛି ହାୟ, ନୀତି ମୁଁ ଦେଖୁଛି ଗରିବର ଦେହ ଜାଳେ। କବିତାରେ କେବେ ବିପ୍ଳବ ଆସେ ନାହିଁ। କବିତାର ଶୀର୍ଷକ କବିତାରେ କେବେ ବିପ୍ଳବ ଆସେ ନାହିଁ। କବିତାରେ ଯେଣୁ ଫୁଟି ତ ପାରୁନି ବୋମା, ତେଣୁ ମୁଁ ଧରିବି ହାତେ ରାଇଫଲ ଏକ, ଶତକୁ ଶତ ମୋ ଅଗ୍ନି ଟ୍ରିଗାର ଟିପି ଫିଙ୍ଗି ଦେବି ଏ ଭାବ ବିନୋଦିଆ ଭେକ। ଅନେକ କବିତା ହେଲାଣି ତ ଏଠି ଲେଖା, ଏଣୁ ମୁଁ କବିତା ଲେଖିବିନି ଆଉ ଜମା। କେଉଁଠି କାହିଁକି ପରିବର୍ତ୍ତନ ଢେଉ ଛୁଇଁ ପାରୁନାହିଁ ସୂର୍ଯ୍ୟୋଦୟର ସୀମା। ପଚାରିଲି ମୋର ପୂର୍ବଜ କବିଗଣେ, କହ ଅଗ୍ରଜ କହରେ କାହିଁକି ଏଠି ତମ କବିତାର କାରୁକାର୍ଯ୍ୟରେ କେହି ଶୋଷଣର ତୁଲେ ଉଠାଇଲା ନାହିଁ ଲାଠି। ନୀତି ମୁଁ ଦେଖୁଛି ମଣିଷ ମରୁଛି ହାୟ, ମଣିଷର ତୁଲେ ମଣିଷ ଖଟୁଛି ବେଠି। ନୀତି ମୁଁ ଦେଖୁଛି ଗରିବର ଦେହ ଜାଳେ, ଭିଜି ଯାଉଅଛି ବସୁନ୍ଧରାର ମାଟି। ତଥାପି ନୀରବ ଏଇ ପୃଥିବୀର ମନ, ତଥାପି ନୀରବେ ଆଖିରୁ ଢାଳୁଛି ଲୁହ। କେଜାଣି କାହିଁକି ଅଟକି ଯାଉଛି କହ। ବନ୍ଧ୍ୟା ତାହାର ଉଷ୍ମ ଶୋଣିତ କହ। ଉତ୍ତର ତମେ ଦେଇପାରିଲନି କବି, ଉତ୍ତର ତମେ ଦେଇପାରିଲନି କବି, କାରଣ ତମର କବିତା ଛଳନାମୟୀ ଜୀବନ ଯାହାର ପ୍ରାଚୁର୍ଯ୍ୟ ତୁଲେ ଗଢ଼ା। କବିତାରେ ତାର ବିପ୍ଳବ ଆସେ ନାହିଁ। କବିତାରେ କେବେ ବିପ୍ଳବ ଆସେ ନାହିଁ। ଜୀବନରେ ଯଦି ବିପ୍ଳବୀ ଆଚରଣ ପାଳନ ନ କର, ତମ କବିତାରେ କେହି ବିପ୍ଳବ ପାଇଁ କରେ ନାହିଁ ସଂଗ୍ରାମ। ଏଇ କଥା ଯେଣୁ ବୁଝି ପାରିଛି ଆଜି, ଏଇ କଥା ଯେଣୁ ବୁଝି ପାରିଛି ଆଜି। ଗୋଟାଏ ହାତରେ ଫିଙ୍ଗିବି ଏକ ବୋମା, ଆର ହାତେ ମୋର ଅଗ୍ନିବର୍ଚ୍ଛା ସମ କରିଯିବି ମୁଇଁ କବିତାର ସର୍ଜନା।
কবিতার শীর্ষক যেতেবেলে যাহা জুটিলা ভাগ্যে। যেতেবেলে যাহা জুটিলা ভাগ্যে কর তাକୁ ଉପଭୋଗ। ଭାଗ୍ୟଟା ସେ ଯେ ଭଗର ବରାଦ, ଧର୍ମ ମଦ ପିଆ ଯେତେ ବା ଫିସାଦ, ସବୁଥିରେ ଯେବେ ଭେଜାଲ ଓ ଖାଦ, ଆମେ କିଆ ହେବୁ ସାଧୁ। ସାଧୁ ଶୈତାନ ଶଳା ବେଇମାନ, ଦୋଷ ବାଛେ ଶଠ ଭୋଗ, ଯେତେବେଳେ ଯାହା ଜୁଟିଲା ଭାଗ୍ୟେ କର ତାକୁ ଉପଭୋଗ। ଯେତେବେଳେ ଯାହା ଜୁଟିଲା ଭାଗ୍ୟେ କର ତାକୁ ଉପଭୋଗ। ସେଦିନ ସଭାରେ ମନ୍ତ୍ରୀ ଯେ ଦେଲେ କହି, ସଭାଟା ସାରା ଯେ ଉଠେ ହିଲ୍ଲୋଳ, ସେ ଯେ ପୁଷ୍ପା ସ୍ନେହ ପାଟିଗୋଳ, ସତ କଥା ସତ କଥା, ସୁବିଧା ପାଇଲେ ଛାଡ଼ିବାରେ କିଆଁ ଚାଟିବାରେ ଗଧ ଜୋତା। ଯୁଗଟା କହୁଛି ଯାହା, ସେଇଆ ନ କଲେ ନ ପାଇବୁ ଭଲେ ବୁଡ଼ି ମରିବାକୁ ରାହା। ମାଗି ଆଣି ପଟେ ଚଟି, ଆପଣା ଗାଲରେ କଷିଦେଲେ ଥରେ, ଖୋଲିଯିବ ମଦ ଭାଟି। ଏ ତ ସୁବିଧାବାଦର ଯୁଗ, ଏ ତ ଜାଲ ଜୁଆ ଚୋରି ଯୁଗ, ଏଠି ସାଧୁ ଖାଏ କଚୁ ଭୋଗ। ବରଫରେ ସେ ଯେ ତତଲା ଚାମଚ, ମିଶେ ଅହିଂସା କ୍ରୋଧ। ଏଠି ଚୋରି କରିବ ତ କର, ନହେଲେ ଜେଲ ଯାଅ ଆମର। ଏଠି ହୁଅ ନାହିଁ ବିପ୍ଳବୀ, ତେଲ ମାଲିସରେ କାମ ଚଳିଗଲେ ଏତେ କିଆଁର ବାରୁଇ। ଯଦି ପାରୁଅଛ ମାରି ତେଲ, ଜାଣ ସ୍ୱର୍ଗକୁ ତରିଗଲ। ଯଦି ପାରୁଅଛ ଦେଇ ଘିଅ, ତେବେ ଛୁଟିଲା ପଇସା ସୁଅ। ଯଦି ପାରୁଅଛ ଦେଇ ଚାନ୍ଦା, ତେବେ କାମଟା ହବନି ମାନ୍ଦା। ଏ ତ ସୁବିଧାବାଦର ଯୁଗ, ଏଠୁ କରିବି ହଟାଅ ଆଗ। ପିଲେ ସବୁ ପାଠ ପଢ଼, ଚାକିରି ମାଗନା ମାଗି ବିଦ୍ରୋହୀ ଖାଏ ନିର୍ଧୁମ ମାଡ଼। ପିଲେ ସବୁ ପାଠ ପଢ଼, ଚାକିରି ମାଗନା ମାଗି ବିଦ୍ରୋହୀ ଖାଏ ନିର୍ଧୁମ ମାଡ଼। ଏ ତ ସୁବିଧାବାଦର ଯୁଗ, ଏଠୁ ବେକାରୀ ହଟାଅ ଆଗ। ଯେତେବେଳେ ଯାହା ଜୁଟିଲା ଭାଗ୍ୟେ କର ତାକୁ ଉପଭୋଗ। କବିତାର ଶୀର୍ଷକ ଯେତେବେଳେ ଯାହା ଜୁଟିଲା ଭାଗ୍ୟେ। ଯେତେବେଳେ ଯାହା ଜୁଟିଲା ଭାଗ୍ୟେ କର ତାକୁ ଉପଭୋଗ। ଭାଗ୍ୟଟା ସେ ଯେ ଭଗର ବରାଦ, ଧର୍ମ ମଦ ପିଆ ଯେତେ ବା ଫିସାଦ, ସବୁଥିରେ ଯେ ଭେଜାଲ ଓ ଖାଦ, ଆମେ କିଆଁ ହେବୁ ସାଧୁ। ସାଧୁ ଶୈତାନ ଶଳା ବେଇମାନ, ଦୋଷ ବାଛେ ଶଠ ଭୋଗ, ଯେତେବେଳେ ଯାହା ଜୁଟିଲା ଭାଗ୍ୟେ କର ତାକୁ ଉପଭୋଗ। ଯେତେବେଳେ ଯାହା ଜୁଟିଲା ଭାଗ୍ୟେ କର ତାକୁ ଉପଭୋଗ। ସେଦିନ ସଭାରେ ମନ୍ତ୍ରୀ ଯେ ଦେଲେ କହି, ସଭାଟା ସାରା ଯେ ଉଠେ ହିଲ୍ଲୋଳ, ସେ ଯେ ପୁଷ୍ପା ସ୍ନେହ ପାଟିଗୋଳ, ସତ କଥା ସତ କଥା, ସୁବିଧା ପାଇଲେ ଛାଡ଼ିବାରେ କିଆଁ ଚାଟିବାରେ ଗଧ ଜୋତା। ଯୁଗଟା କହୁଛି ଯାହା, ସେଇଆ ନ କଲେ ନ ପାଇବୁ ଭଲେ ବୁଡ଼ି ମରିବାକୁ ରାହା। ମାଗି ଆଣି ପଟେ ଚଟି, ଆପଣା ଗାଲରେ କଷିଦେଲେ ଥରେ, ଖୋଲିଯିବ ମଦ ଭାଟି। ଏ ତ ସୁବିଧାବାଦର ଯୁଗ, ଏ ତ ଜାଲ ଜୁଆ ଚୋରି ଯୁଗ, ଏଠି ସାଧୁ ଖାଏ କଚୁ ଭୋଗ। ବରଫରେ ସେ ଯେ ତତଲା ଚାମଚ, ମିଶେ ଅହିଂସା କ୍ରୋଧ। ଏଠି ଚୋରି କରିବ ତ କର, ନହେଲେ ଜେଲ ଯାଅ ଆମର। ଏଠି ହୁଅ ନାହିଁ ବିପ୍ଳବୀ, ତେଲ ମାଲିସରେ କାମ ଚଳିଗଲେ ଏତେ କିଆଁର ବାରୁଇ। ଯଦି ପାରୁଅଛ ମାରି ତେଲ, ଜାଣ ସ୍ୱର୍ଗକୁ ତରିଗଲ। ଯଦି ପାରୁଅଛ ଦେଇ ଘିଅ, ତେବେ ଛୁଟିଲା ପଇସା ସୁଅ। ଯଦି ପାରୁଅଛ ଦେଇ ଚାନ୍ଦା, ତେବେ କାମଟା ହବନି ମାନ୍ଦା। ଏ ତ ସୁବିଧାବାଦର ଯୁଗ, ଏଠୁ ଗରିବୀ ହଟାଅ ଆଗ। ପିଲେ ସବୁ ପାଠ ପଢ଼, ଚାକିରି ମାଗନା ମାଗି ବିଦ୍ରୋହୀ ଖାଏ ନିର୍ଧୁମ ମାଡ଼। ଏ ତ ସୁବିଧାବାଦର ଯୁଗ, ଏଠୁ ବେକାରୀ ହଟାଅ ଆଗ। ଯେତେବେଳେ ଯାହା ଜୁଟିଲା ଭାଗ୍ୟେ କର ତାକୁ ଉପଭୋଗ।
কবিতার শীর্ষক প্রিয়তমাকু শেষ চিঠি। প্রিয়তমাকু শেষ চিঠি। ରକ୍ତରେ ଲେଖିଛି ଚିଠି ପ୍ରିୟତମା ପ୍ରେମିକାକୁ ମୋର, ହାଡ଼ରେ ହାଡ଼ରେ ଯେଣୁ ଜଳୁଅଛି ଜ୍ୱଳନ୍ତ ଅକ୍ଷର, ଲୁହର କଲମ ଯେଣୁ ଝରାଇଛି ତପ୍ତ ଅଶ୍ରୁବାରି, ରକ୍ତରେ ଲେଖିଛି ଚିଠି কবিতার শীর্ষক প্রিয়তমাকু শেষ চিঠি। কবিতার শীর্ষক প্রিয়তমাকু শেষ চিঠি। রক্ତରେ ଲେଖିଛି ଚିଠି ପ୍ରିୟତମା ପ୍ରେମିକାକୁ ମୋର, ହାଡ଼ରେ ହାଡ଼ରେ ଯେଣୁ ଜଳୁଅଛି ଜ୍ୱଳନ୍ତ ଅକ୍ଷର, ଲୁହର କଲମ ଯେଣୁ ଝରାଇଛି ତପ୍ତ ଅଶ୍ରୁବାରି, ରକ୍ତରେ ଲେଖିଛି ଚିଠି ଦରଦ ମୋ ହୃଦୟ ନିଗାଡ଼ି। ତମ ଭଲ ପାଇବାରେ ଯାଏ କେତେ ଆସେ କେତେ ମୋର, ମୁଁ ଭଲ ପାଇଛି ମୋର ଗ୍ରାମଗଞ୍ଜ ସହର ନଗର, ନଦ ନଦୀ ଉପତ୍ୟକା କିରାଣୀ ଓ କୃଷକର କନ୍ୟା, ସେମାନଙ୍କ ଅଭାବର ବନ୍ୟା, ତାତିରରେ ବାହିଛି ମୋ ପୋତ, ତା ପାଇଁ ଜାଣିଛି ଅଛି ଜଳିବା ଲିଭିବା ପୁଣି ଅଭାବ ସଂଘାତ। ସେକୂଳ ପ୍ଳାବିନୀ ବନ୍ୟା ଅଭାବର ଭଉଁରୀ ଭିତରେ, ବୁଡ଼ିବାର ଭୟ ପୁଣି ଜି ଉଠି କାତ ମାରିବାରେ, ନାହିଁ ତ ଶୋଚନା ସେ ଉଗ୍ର ଆଗାମୀ ଦିନେ ସୁନା ଦେହ ହବ ତବ ଚୁନା। ତେଣୁ ଆଜି ପ୍ରିୟତମା ମୋର ଲବଣାକ୍ତ ସମୁଦ୍ରରେ ନେଇଅଛି ମୀନ ଅବତାର, ପିଟିବାକୁ ତାକଟାକ୍ଷ ପଞ୍ଝା, ଏକା ମୋତେ ଭଲ ପାଅ ମୁଁ ତମର ଏକକ କଲିଜା। ଲଟକିଛି ଗଛର ଡାଳରେ ଆତ୍ମା ମୋର ଡୁବମାନ, ଏକନିଷ୍ଠ ପ୍ରୀତି ପାରାବାରେ, ମୁଁ ନୁହଁ କୁମ୍ଭୀର ବା କୁମ୍ଭୀପାକ ନର୍କ ଅଧିବାସୀ, ଏଚଳିତ ଶତାବ୍ଦୀର ମୋଟଇ ପୃଥିବୀ ପ୍ରବାସୀ, କରୁଅଛି ସ୍ୱର୍ଗର ସନ୍ଧାନ, ରୋମାଞ୍ଚିତ ପ୍ରେମେ ତବ ନକର ହେ ଭଗ୍ନ ମୋର ଧ୍ୟାନ। ମୁଁ ନୁହଁ କୁମ୍ଭୀର ବା କୁମ୍ଭୀପାକ ନର୍କ ଅଧିବାସୀ, ଏଚଳିତ ଶତାବ୍ଦୀରେ ମୋଟଇ ପୃଥିବୀ ପ୍ରବାସୀ, କରୁଅଛି ସ୍ୱର୍ଗର ସନ୍ଧାନ, ରୋମାଞ୍ଚିତ ପ୍ରେମେ ତବ ନକର ହେ ଭଗ୍ନ ମୋର ଧ୍ୟାନ। ଦିବରର ଜାଲ ନୁହେଁ ଶବରର ଶାଣିତ ନାରାଚ, ବିଦ୍ଧ କରେ ମାୟାର କବଚ, ମନେ ପଡ଼େ ମୋର, କିପରି ବା ତମ ସାଥେ ଦେଖା ହେଲା ହାଡ଼ ମାଂସ ପଳିତ କାମନା, ସୂଚନା ଆଣିଲା ସ୍ମୃତି ପୁଣି ହରାଇବା ପାଇବାର ସବୁ ସମ୍ଭାବନା। ବହୁବାର ପଡ଼ିଲି ହାବୁଡ଼େ ପଥ ଭୁଲିବାର ସ୍ମୃତି ଏବେ କିନ୍ତୁ ଜୀବନର ଭିଡ଼େ, ଖୋଜି ଖୋଜି ହଜାଇଛି ଯେଣୁ ଆଜି ପାଇଛି ଆଶ୍ରୟ, ତମ ବିପରୀତେ ପ୍ରିୟେ ବଞ୍ଚିବାର ସମ୍ଭାବନାମୟ, ବିପୁଳ ଇସାରା ବିପୁଳ ଏ ଧରଣୀରେ ଯୁଗାବଧି ମଣିଷର ଧାରା। ନୀରବ ଧମନୀ କୋଣେ ମନେ ପଡ଼େ ମୋ ପାହାଡ଼ ଇଆ, ମନେ ପଡ଼େ କିପରି ବା ଫିଟିଲା ପରୁଆ, କିପରି ବା ସତ୍ୟର ଇଲାକା, ମୁକୁଳିତ ହେଲା ସବୁ ସଂଗ୍ରାମ ଓ ସଂଘାତର ରେଖା। ଶୋଷଣର ବିରୁଦ୍ଧରେ ସବଳିତ ଆତ୍ମାର ଆହ୍ୱାନ, ଜଗାଇଲା ମୋର ମସି ମୁନ, ଜୀବନକୁ ପ୍ରଦକ୍ଷିଣ କରିବେଗେ ଦୁଃଖ ଯାତନାରେ, କେତେ ଯେ ଆନନ୍ଦ ଥାଏ ମଣିଷକୁ ଭଲ ପାଇବାରେ। ମଣିଷକୁ ଭଲ ପାଇ ଭୁଲି ହୁଏ ଈଶ୍ୱରର ନାମ, ମଣିଷ ଈଶ୍ୱର ବନାମ। ରକ୍ତରେ ଲେଖୁଛି ଚିଠି ପ୍ରିୟତମା ପ୍ରେମିକାକୁ ମୋର, ହାଡ଼ରେ ହାଡ଼ରେ ଯେଣୁ ଜଳୁଅଛି ଜ୍ୱଳନ୍ତ ଅକ୍ଷର, ଅତି କଷ୍ଟ ଅତି କରୁଣ, ଜ୍ୱଳନ୍ତ ଭାରତବର୍ଷ ବୁଭୁକ୍ଷିତ ମଣିଷର ମନ, କରୁଅଛି ବିକଟ ଚିତ୍କାର, ଭାତ ନାହିଁ ରୁଟି ନାହିଁ, ନାହିଁ ପ୍ରେମ ଅଥଚ ଅନ୍ଧାର, ରାସ୍ତାଘାଟେ କଙ୍କାଳର ଶବ, ଶ୍ରମଜୀବୀ ମଣିଷର ମଦ୍ୟପାନ ଗିନି ଖୋଳ ରବ। ଶୋଷକ ଓ ଶାସକର ଟୁନଟାନ ପିଆଲାର ଧ୍ୱନି, ନୀରବ ନିଶ୍ଚଳ ମୁଁ ଯେ ହତବାକ୍ ସତ୍ୟର ସନ୍ଧାନୀ, ଖୋଜୁଅଛି ସାନ୍ନିଧ୍ୟ ପ୍ରେୟସୀ, ତମରି ଲଳିତ ଆଖି ଜଳି ଉଠୁ ମସି, ବ୍ୟକ୍ତିଗତ ଯାହା କିଛି ସମଷ୍ଟିରେ ଦିଅଗୋ ହଜାଇ, ମୁକ୍ତିର ଲଳିତ ଲଗ୍ନେ ତମ ସାଥେ ଭେଟ ହେବ ଯାଇ, ସ୍ନାୟୁରେ ସଞ୍ଚା ତମ ପାଇଁ ଯାହା ଅନୁଭବ ଅନୁରାଗ, ସେଦିନ ଅର୍ପିତ ହେବ ଏ ଚିଠିର ନିମଗ୍ନ ସମ୍ବାଦ।
କବିତାର ଶୀର୍ଷକ ଭଲ ଲାଗେ ବଞ୍ଚିବାକୁ ଇଚ୍ଛା ହୁଏ। ଭଲ ଲାଗେ, ଖୁବ୍ ଭଲ ଲାଗେ। ମୁଁ ଯେ ଏକ ନିସଙ୍ଗ ନାୟକ। କିଛି କିଛି ଅନୁଭୂତି, ଜୀବନର କିଛି ଅପୂର୍ଣ୍ଣତା, ବ୍ୟକ୍ତିଗତ ହତାଶା ଓ ଆବେଗର ଢେଉ ମାଳ ମାଳ ଲହଡ଼ି ଭାଙ୍ଗେ ମୋ ମନେ। ଇତିହାସ, ରାଜନୀତି, ଧର୍ମଘଟ, ବିପ୍ଳବ ଉପରେ ମୋ ସବୁ ମଧ୍ୟରେ ମୁଁ ଯେ ଗତିଷ୍ମାନ ବନ୍ଦ ବତାସରୁ କିଛି ସାଉଁଟେ ହିଲ୍ଲୋଳ। ମୋର ମୁକ୍ତି ରୂପ ପାଏ ମୋର ସଂଗ୍ରାମରେ କ୍ଷତାକ୍ତ ହେବାର ଅନୁଭୂତି ମଧ୍ୟରେ ମୁଁ ନିଜକୁ ଉଚ୍ଚକିତ କରେ। ଜୀବନରେ ହତ୍ୟା ଓ ଲୁଣ୍ଠନର ଇତିହାସେ ମୁଁ ବି ହତ୍ୟାକାରୀ। ଅସତ୍ୟର ସହରରେ କାହାକୁ ମାରି ଫେରିଆସି ଦେଖେ ମୋ ଦେହେ ଲାଗିଛି ରକ୍ତ, ଯାହା ତାହା ଅଟେ ପୁଣ୍ୟର ବିଜୁଳି। ଭଲ ଲାଗେ, ଖୁବ୍ ଭଲ ଲାଗେ। ମୋ ଖଣ୍ଡା ଘୂରିଲେ, ମୋ ହାତରେ କେହି ହତ ହେଲେ, ଡରିବାର ପରିବର୍ତ୍ତେ ମୁଁ ହସେ ଉଲ୍ଲାସେ। ସେଥିପାଇଁ କେହି ମୋତେ ଦୋଷେ ଆଉ ରୋଷେ ଅଭିଯୋଗ କରିଥାଏ ମୁଁ ଉଦ୍ଧତ ଭଡ଼ାଟିଆ ଗୁଣ୍ଡା ବିପ୍ଳବର। ଭଲ ଲାଗେ, ଖୁବ୍ ଭଲ ଲାଗେ। ମୋ ପ୍ରତି ଟିକେ କାହାର ସ୍ନେହ, ସେ ସ୍ନେହକୁ ନେଇ ଆଉ କାହାର ଈର୍ଷା। କବିତା ରଚନା, ଅର୍ଥନୀତି, ରାଜନୀତି ଚର୍ଚ୍ଚା, ମଧ୍ୟମ ସାଫଲ୍ୟ ମୋ ମନକୁ ଛୁଏଁ। ଅନ୍ୟଥକେ କବି ଆଉ ବୁଦ୍ଧିଜୀବୀ ବାନରଙ୍କ ଅବଜ୍ଞା ଓ ପ୍ରତ୍ୟାଖ୍ୟାନ ସତ୍ତ୍ୱେ ଖୁବ୍ ଭଲ ଲାଗେ ମୋତେ ସେମାନଙ୍କ ଛୁରିକା ଆଘାତ, ସ୍ନାୟୁ ଉତ୍ତେଜକ କ୍ରୋଧୀ ମାଙ୍କଡ଼ଙ୍କ ଖିଙ୍କାରି ହେବା ସହ ବେଶ୍ ହାସ୍ୟକର, ଯେଣୁ ଖୁବ୍ ଭଲ ଲାଗେ। ମୁଁ ଦେଖୁଛି ଥୋକେ ବନ୍ଧୁ ଏଠି କବି ହେବା ପାଇଁ କବିତା ଲେଖନ୍ତି, ପୁରସ୍କାର ଅଣ୍ଡାଣନ୍ତି, ପ୍ରକାଶକ ଓ ସମାଲୋଚକ ପଛରେ ଗୋଡ଼ାନ୍ତି। ଆଉ ଥୋକେ ସାଥୀ ରାଜନୀତି କରି ଅର୍ଥ ଆଉ କ୍ଷମତା ଠୁଳାନ୍ତି। କେହି କେହି ବାମପନ୍ଥୀ ଭାଇ ସୃଷ୍ଟି କରି ବିପ୍ଳବରେ ଘାଇ ସଂସଦୀୟ ରାଜନୀତି ଘୋଡ଼ାଇବାରୁ ଅବସର ନେଇ ଶ୍ରମିକ ରାଜନୀତିର ବେପାର ଛୁଟାନ୍ତି। ଆଉ କେହି କେହି ଭାଷା ଆଉ ଜାତି ବେଉଷଣେ, ଚାକିରି ଓ ବ୍ୟବସାୟ, କଣ୍ଟ୍ରାକ୍ଟି ଓ ପ୍ରେମେ, ଛଳନା ଓ ନିରାଶାର ବସ୍ ଷ୍ଟପ୍ ତଳେ ଆଶ୍ରୟ ଲୋଡ଼ନ୍ତି। ଏଠି ଚାଲେ ହରେକ କିସମ ଧନ୍ଦା। ବିଲେଇଙ୍କ ଦୁଧଖିଆ, ବାଘର ମାଉଁସ ସବୁ ଦେଖି ଥୋକେ ନାଗରିକ କହିଥାନ୍ତି କିଛି ହେବ ନାହିଁ। ଚାକିରି ବା ବ୍ୟବସାୟ, ସାହିତ୍ୟ ବା ଇତିହାସ, ରାଜନୀତି, ପ୍ରେମେ, ସଂସଦ ଓ ସଂଗଠନ ଦ୍ୱାରା ସବୁ ଏଠି ଚୋର ଶୋଷଣଟା ସୀମା ଟପିଲାଣି। କାହିଁ ଉଜାଗର ଭାବ, କାହିଁ ଜାଗରଣ, କାହିଁ ଏଠି ଭଲ ମଣିଷଙ୍କର ସ୍ଥାନ? ଖରାପ ମଣିଷମାନେ ଏଠି ରାଜୁତି ଚଳାନ୍ତି। ଏସବୁ ସତ୍ତ୍ୱେ ବି ଚିନ୍ତା ଓ ଚେତନାରେ ମୁଁ ନୁହଁ ଉଜୁଡ଼ା, ମୁଁ ନୁହଁ ହତାଶ। କାରଣ ମୁଁ ଜାଣିଛି ମଣିଷର ଏହା ହିଁ ନିୟତି। ଇତିହାସ ଚକା କେବେ ପଛକୁ ଘୂରେ ନା, ସମୟର ଗତିବେଗ କେବେ ହୁଏ ନାହିଁ ବନ୍ଦ। ଏହା ଜାଣିଥିବା ହେତୁ ଭାବେ ମୁଁ ଦିନେ ଡେଙ୍ଗାଗେଡ଼ା ଲୋକମାନେ ଏକାଠି ହୋଇବେ କଣାକୁଜା ଅନ୍ଧଛଟା କାଲ। ନୂଆ ରୂପ, ନୂଆ ଶବ୍ଦ ସହ, ନୂତନ ଢଙ୍ଗରେ, ନୂଆ ଉଦ୍ଦେଶ୍ୟରେ ବାଜା ବଜାଇବେ। ଏପରିକି ଏହି କବିତାର କିଛି ଧାଡ଼ି ପୂର୍ବରୁ ମୁଁ ଯାହାଙ୍କୁ ମାଙ୍କଡ଼ କହିଛି, ସେହି ହନୁମାନେ ସୁବିଧା ସୁଯୋଗ ଦେଖି ଅବଶ୍ୟ ମାତିବେ। କାରଣ କାହାର ଭାଗ୍ୟ ଏଠି ଭଲ ଯେ ଏସବୁ ଜାଣିଥିବାରୁ ମୁଁ ଅସମ୍ଭାବୀ ସେହି ସମୟକୁ ଅପେକ୍ଷା କରିଛି। ମୁଁ ଜାଣିଛି ଆଗାମୀର ସେହି ଦିନମାନଙ୍କରେ ଗଧଙ୍କର କୀର୍ତ୍ତନ ଯେ ବନ୍ଦ ହୋଇଯିବ, ଛେଳିମାନଙ୍କର ମେ ମେ ରବ, ଶୃଗାଳର ଧୂର୍ତ୍ତ ବୁଦ୍ଧି, ବାଘ ଆଉ ସିଂହର ଗର୍ଜନ ସବୁ ବନ୍ଦ ହେବ। ବିଦେଶୀ ଅତିଥିଙ୍କର ନୈଶ ଭୋଜେ ସେଦିନ କୁକୁରଙ୍କ ପାଇଁ ନଥିବ ଖାଦ୍ୟ ଖଲିପତ୍ରେ। ମୁଁ ଜାଣିଛି ଏହା ବି ଘଟିବ। ମାଲିକମାନେ ଦିନେ ଏଠି ସଭା କରିବେ। କାହା ବିପକ୍ଷରେ ବା କାହା ସପକ୍ଷରେ ସମୟ କହିବ। ଯେଉଁଦିନ ଅଗଣିତ ମଣିଷଙ୍କ ହାତ
ମୋ ହାତ ସହିତ ଦେଖୁ ଦେଖୁ ହଠାତ୍ ଯେ ଉପରକୁ ଉଠି ଯାଇଥିବ। ତେଣୁ ଏଠି ବଞ୍ଚିବାକୁ ଇଚ୍ଛା ହୁଏ, ଖୁବ୍ ଭଲ ଲାଗେ। ମୋ ଭଳି ଉଦ୍ଧତ ଏକ ମଣିଷକୁ ଅଗଣିତ ନିର୍ବେଦଙ୍କ ମିଳେ। କେବେ କେଉଁ ଏକ ଘଟଣାକୁ ରୂପାୟିତ କରିବା ଆଶାରେ ବଞ୍ଚିବାକୁ ଇଚ୍ଛା ହୁଏ, ଖୁବ୍ ଭଲ ଲାଗେ। କାରଣ ଏ ନିସଙ୍ଗତା ଆଜି ନ ହେଲେ ବି କାଲି ନିଶ୍ଚୟ କଟି ଯାଇଥିବ। ସରିଲା? ହେଇଗଲା ସବୁ? ହଁ, ହେଇଗଲା। अरे बाप रे।